କୋରୋନାକୁ ବର୍ଷା ଦାଉ ଆଉ ପାଣିରେ ମିଳେଇଗଲା ପରିଶ୍ରମ, ନଦୀ ବନ୍ଧ ଭାଙ୍ଗିଲା ଆଉ ଭାସିଗଲା କ୍ଷେତ। ଦେଖନ୍ତୁ ଏହି ଦୃଶ୍ୟ, ଚାଷ ଜମିରେ ଅଣ୍ଟାଏ ପାଣି, ଏକର ଏକର ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଭଦ୍ରକ ତିହିଡ଼ି ବ୍ଲକ ବାର ଗାଁ ଲୋକଙ୍କ ଦୁଃଖ ବଢ଼ାଇଛି ଶାଳନ୍ଦୀ ଓ ଶାଖାନାଳିଆ ନଦୀ। ପ୍ରବଳ ବର୍ଷା ଯୋଗୁଁ ନାଳିଆ ନଦୀର କୂଳ ବନ୍ଧ ଭାଙ୍ଗିଯିବାରୁ ଚାଷୀଙ୍କ ଏକର ଏକର ଚାଷ ଜମିକୁ ଜଳ ମାଡ଼ିଯାଇଛି। ଦୁଇ ଦୁଇ ଥର ରୁଆ କାମ କରିଥିଲେ ହେଁ ନଦୀ ପାଣି ପଶି ପୁରା ଫସଲ ନଷ୍ଟ ହୋଇଯାଇଛି। ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଇଏ ତ ଜମି ଆମର ଏକର ଏକର ଜମି, ସବୁ ଚାଷୀଙ୍କର ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ବର୍ତ୍ତମାନ ପାଣି ଅଣ୍ଟେ ଅଣ୍ଟେ ଯିବା ମୁସ୍କିଲ ହେଇଯାଉଛି ତା ଭିତରକୁ। ଥରେ ଆସିକି ହଦଗଡ଼ ପାଣି ନଷ୍ଟ କରିଦେଲା, ତାପରେ ଆମେ ଭାବିଥିଲୁ ଟିକେ ପାଣି ଛାଡ଼ିବ, ତାପରେ କିଛି କରିବୁ, ଟିକେ ଛାଡ଼ି ଯାଇଥିଲା, ପୁଣି ତାପରେ ପାଣି ଆସି ପୁଣି ନଷ୍ଟ କରିଦେଲା। ଦୁଇ ଦୁଇ ଥର ରହିଥିଲୁ, ସିଏ ଖରାପ ହେଇଛି। ମୁଁ ଏଇ ଜମି ଉପରେ ନିର୍ଭର କରେ, ଅନ୍ୟ ଆଡ଼େ ମୋର ବିଶେଷ ଜମି ନାହିଁ, ଏଇ ଜମି ଉପରେ ନିର୍ଭର କରେ। କିନ୍ତୁ ଦୁଇ ଥର ରୋଇ ସାରିଲା ପରେ ଏ ଜମି ପୁରା ସମ୍ପୂର୍ଣ୍ଣ ସଙ୍କଟ ହୋଇ ତାପରେ ଗୋଟେ ସ୍ୱତନ୍ତ୍ର ନଈ ହୋଇଗଲାଣି ମୋ କିଆରିଦେହର। ନଦୀର ଆଡ଼ି ବନ୍ଧ ଦୁର୍ବଳ ରହୁଥିବାରୁ ଏଭଳି ସମସ୍ୟା ବାରମ୍ବାର ଉପୁଜୁଛି। ସ୍ଥାୟୀ ଭାବେ ଆଡ଼ିବନ୍ଧ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ସେମାନେ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ଆମେ ଏନେଇ ଶାଳନ୍ଦୀ ଜଳସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ଏ ଘଟଣା ବିଷୟରେ ଅବଗତ ଅଛୁ, ବର୍ତ୍ତମାନ ନଦୀରେ ପାଣି ଭରପୁର ଅଛି, ପାଣି ଶୁଖିଲେ ବନ୍ଧ ମରାମତି କରିବୁ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ନାଳିଆ ଆଉ ଶାଳନ୍ଦୀ ନଦୀ ଆମ ଗାଁର ଦ୍ୱିପାର୍ଶ୍ୱ ଯାଇଛି। ବର୍ତ୍ତମାନ ବନ୍ୟା ହେବା ଦ୍ୱାରା କୂଳବନ୍ଧ ଭାଙ୍ଗିଗଲା ଦ୍ୱାରା ଏକର ଏକର ଜମି ବର୍ତ୍ତମାନ ପାଣିର ମିଶି ଯାଇଛି। ଚାଷ ଜମି ବୋଲି ଏଠି ଆପଣ ଯଦି ବିହନ ବି ଖୋଜିବେ, ରୁଆ ବି ଖୋଜିବେ, ଏଠି କିଛି ପାଇବେନି। ବର୍ତ୍ତମାନ ଚାରିଆଡ଼େ ପାଣି, ତେଣୁକରି ଅନୁରୋଧ କରାହେଉଛି ସରକାରକୁ କୂଳବନ୍ଧ ଯୋଜନା ଟିକିଏ ଭଲ ଭାବରେ କରନ୍ତୁ ଏବଂ ଚାଷୀଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ବର୍ତ୍ତମାନ ଯାହା କ୍ଷତିପୂରଣ ଯାହା କିଛି ହେବା ହେଇଛି ଲୋକଙ୍କର, ତାଙ୍କୁ ସାହାଯ୍ୟ କରିବା, ଏହି ଆମର ବିନତି। ଆଉ ସେଠାରେ ଆକ୍ଚୁଆଲି ଆମର ବନ୍ଧବାଡ଼ କିଛି ନାହିଁ, ନିର୍ମାଣ କରାଯାଇ ନାହିଁ, ନାଳରେ ଯାହା କିଛି ପାଣି ଆସିଲେ ଜମିରେ ତାହା ମାଡ଼ି ମାଡ଼ି ଚାଲିଥାଏ ଏବଂ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଫଣ୍ଡିଂ କରି ତାକୁ ସେ ବନ୍ଧବାଡ଼ ନିର୍ମାଣ କରିବା ପାଇଁ। ଆମର ପ୍ରଥମ ସମସ୍ୟା ରହୁଛି, ଆମେ ଯୋଉ ଚାଷ କରୁଛୁ ଆମର ଶାଳନ୍ଦୀ ନଦୀ ଉପରେ ଆମେ ନିର୍ଭର ରହୁଛୁ। ଆମର ଯୋଉ କୂଳବନ୍ଧ ରହୁଛି, ପାଣି ଅଧିକ ଆସିଗଲା ବେଳକୁ ଆମ ଚାଷ ଜମି ଉପରେ ପଡିଯାଉଛି। ଚାଷୀମାନଙ୍କର ବହୁତ ବଡ ପ୍ରୋବ୍ଲେମ ହଉଛି। ଏଥର ଆମର ଚାଷ ହେକ୍ଟର ହେକ୍ଟର ଚାଷ ଜମି ଆଜି ଜଳମଗ୍ନ ହେଇ ଆମ ଚାଷ ଜମି ନଷ୍ଟ ହେଇଯାଇଛି। କେବେ ସ୍ଥାୟୀ ଭାବେ ନିର୍ମାଣ ହେବ ଆଡ଼ି ବନ୍ଧ ଆଉ କେବେ ହଟିବ ଚାଷୀମାନଙ୍କର ଦୁଃଖ, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଭଦ୍ରକ ଜିଲ୍ଲାରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।